ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦୁନିଆର ରଙ୍ଗୀନ ଅଭିନେତ୍ରୀ କୁମକୁମଙ୍କର ଆଜି ଦେହାନ୍ତ ହୋଇଯାଇଛି। ତାଙ୍କୁ 86 ବର୍ଷ ହୋଇଥିଲା। ମଦର ଇଣ୍ଡିଆ, କୋହିନୂର, ଏକ ସପେରା, ଏକ ଲୁଟେରା, ନୟା ଦୌର ଭଳି ଫିଲ୍ମରେ ସେ ତାଙ୍କର ଅଭୁଲା ଅଭିନୟର ଛାପ ଛାଡ଼ି ଯାଇଛନ୍ତି। କୁମକୁମଙ୍କ ଦେହାନ୍ତ ସମ୍ପର୍କିତ ଖବର ଭୂତପୂର୍ବର ପ୍ରତିଷ୍ଠିତ ଅଭିନେତା ଜନ୍ ୱାକରଙ୍କ ପୁଅ ନାସିର ଖାନ୍ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜନ୍ ୱାକରଙ୍କ ଅପୋଜିଟ୍ରେ ତାଙ୍କର ଗୀତ ୟେ ଦିଲ୍ ହେ ମୁସ୍କିଲ୍, ୟେ ମୁମ୍ବାଇ ହେ ମେରି ଜାନ୍ ଗୀତଟି ସୁପର ହିଟ୍ ହୋଇଥିଲା। ଆଜି ବି ସାଧାରଣ ଲୋକେ ଏହି ଗୀତଟିକୁ ଗୁଣୁଗୁଣ କରି ଗାଇଥାନ୍ତି। କୁମକୁମ ଫିଲ୍ମ ଦୁନିଆର ଜଣେ ଡ୍ୟାନ୍ସ ଆର୍ଟିଷ୍ଟ ଭାବେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ଗୀତ କଭି ଆର୍ କଭି ପାର୍ ଗୀତ ସେତେବେଳେ ଖୁବ୍ ନାଁ କରିଥିଲା। ସେବେଠାରୁ ଅନେକ ସୁପରହିଟ୍ ଫିଲ୍ମରେ ନିଜର ଅଭିନୟ ଛାଡ଼ି ଯାଇଛନ୍ତି ଅଭିନେତ୍ରୀ କୁମକୁମ।